ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ଚିତା ଲାଗି ଅମାବାସ୍ୟାରେ କୋଉ କୋଉ ସେବାୟତ ମାନେ ସେ ବିଗ୍ରହ ମାନଙ୍କ ଶ୍ରୀ ମସ୍ତକରେ ଚିତାକୁ ଲାଗି କରିଥାନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀ ମସ୍ତକରେ ଚିତା ଲାଗିବା ପାଇଁ ଓଷ ପ୍ରସ୍ତୁତ କରାଯାଏ। ତିନୋଟି ଚିତାକୁ ଶ୍ରୀ ମସ୍ତକରେ ଲାଗିବା ପାଇଁ ସୁଗନ୍ଧିତ ଅଠା, ଆୟୁର୍ବେଦିକ ଉପାୟରେ ଓଷ ପ୍ରସ୍ତୁତ କରାଯାଏ। ଝୁଣା ଗୁଣ୍ଡ, ରାଶି ତେଲ, ଅଳ୍ପ କିଛି ପାଣିର ସମ୍ମିଶ୍ରଣରେ ଓଷ ପ୍ରସ୍ତୁତ ହୁଏ, ଯାହାକୁ ଅଣସ ସୁଧ ସୁଆର ପ୍ରସ୍ତୁତ କରିଥାନ୍ତି। ଏବଂ ଏହି ସେବାରେ ଦଇତାପତିଙ୍କୁ ସାହାଯ୍ୟ କରିଥାନ୍ତି ପାଳିଆ ମେକାପ, ଭଣ୍ଡାର ମେକାପ, ଚାଙ୍ଗଡା ମେକାପ, ତଡଉ କରଣ, ଦେଉଳ କରଣ ଏବଂ ଖୁଣ୍ଟିଆ। ଏବଂ ଏହି ଶୂନ୍ୟ ଚିତା ରାହୁ ରେଖାକୁ ସେ ବିଗ୍ରହ ମାନଙ୍କ ମସ୍ତକରୁ ଦଇତାପତି ସେବକମାନେ ଉଲ୍ଲାଗି କରିଥାନ୍ତି ଏବଂ ସେହି ଦିନଠାରୁ ସେ ବିଗ୍ରହଙ୍କ ଦେହରେ ରୁହେ ନାହିଁ। ଏବଂ ରଥଯାତ୍ରା ସମୟରେ ଗୋଟେ ସୋଲର ଚିତାକୁ ତିନି ଠାକୁରଙ୍କ ମସ୍ତକରେ ଲାଗି ହୋଇଥାଏ ଏବଂ ଏହି ସୋଲର ଚିତାକୁ ସେ ବିଗ୍ରହଙ୍କ ନୀଳାଦ୍ରି ବିଜେ ଠାରୁ ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ ତିନି ଠାକୁରଙ୍କ ମସ୍ତକରେ ଏହି ସୋଲର ଚିତା ଶୋଭା ପାଇଥାଏ। ତତପରେ ଚିତା ଲାଗି ଅମାବାସ୍ୟା ଦିନ ଏହି ସୋଲର ଚିତାକୁ ଉଲ୍ଲାଗି କରାଯାଏ ଏବଂ ଓରିଜିନାଲ ଶୂନ୍ୟ ଚିତା ରାହୁ ରେଖା ବାହାରିଥାଏ, ତାକୁ ଭଣ୍ଡାର ଘରେ ରଖାଯାଇଥାଏ। ଏବଂ ଚିତା ଲାଗି ଅମାବାସ୍ୟା ଦିନ ଦେଉଳକରଣ, ତଡଉକରଣଙ୍କ ଉପସ୍ଥିତିରେ ବଣିଆକୁ ସଫା କରିବାକୁ ଦିଆଯାଇଥାଏ। ବଣିଆ ସଫା କରିସାରି ବାଡଗ୍ରାହୀଙ୍କୁ ହସ୍ତାନ୍ତର କରିଥାନ୍ତି ଏବଂ ସେହି ସମୟରେ ମେକାପ ସେବକ ଯିଏ ତିନୋଟି ଚିତାକୁ ଚାଙ୍ଗୁଡିରେ ଧରି ଗର୍ଭଗୃହକୁ ପ୍ରବେଶ କରିଥାନ୍ତି ଏବଂ ଅଣସ ସୁଦସୁଆର ଦେଇଥିବା ଓଷ ସାହାଯ୍ୟରେ ଦଇତାପତି ଏବଂ ବାଡଗ୍ରାହୀ ମାନେ ସେ ବିଗ୍ରହ ମାନଙ୍କ ମସ୍ତକରେ ଚିତା ଲାଗି କରି